ગતકાલી પાટણાગડ઼ પોલીસ પેટ્રોલિંગ કરતા સમયે વિશ્વસ્ત સૂત્રરૂ ખબર પાઇ બર્થલા છક પાખરે ખૈરી બજે એક એચઆર નંબર થવા બારચકિયા ટ્રક અટકાઇ સે વિપુલ પરિમાણર ખૈર કાઠ બજે હોઇ પાટણાગડ઼ બ્લક તુર્લામાલ જંગલરૂ હરિયાના નીળગીરીકુ ચાલાણ હેઉથિબા પોલીસ તદંતરુ જણાપડ઼ୁଛି। ଏନେଇ ପୋଲିସ ଟ୍ରକ୍ ଥାନାକୁ ଆଣି ଅଟକ ରଖି ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିଲା। ଏନେଇ ଏକ ପାଟଣାଗଡ଼ ଥାନାରେ ଫରେଷ୍ଟ ଆକ୍ଟ ଅନୁସାରେ ଏକ ମାମଲା ରୁଜୁ କରି ଡ୍ରାଇଭର ଏବଂ ହେଲ୍ପର କୋର୍ଟ ଚାଲାଣ କରିଛି ଏବଂ ଏହି ମାମଲାରେ ଯେ କେହି ବି ସଶ୍ଳିଷ୍ଟ ଥିବା ତାହାକୁ ଗିରଫ କରାଯିବ ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଥିବା ବେଳେ କାଠ ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି। ଏ ଅଞ୍ଚଳରୁ ବିପୁଳ ପରିମାଣର କାଠ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ବନ ବିଭାଗ ଜାଣିପାରୁ ନାହିଁ, କିନ୍ତୁ ପୋଲିସ ତାକୁ ଧରିବ। ଏହା ବନ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତକାଲି ଗୋଟେ ଖବର ମିଳିଲା କି ଗୋଟେ ଟ୍ରକ୍ରେ ଗଛ ଆସୁଛେ, ସେଟାକି ଆମେ ଗାଡ଼ି ଚେକିଂ କରୁଥିଲୁ ବଥଲା ଛକରେ। ଆଉ ଗାଡ଼ି ଚେକିଂ କଲା ସମୟରେ ଗୋଟେ ଟ୍ରକ୍ ଆସିଲା, ଯାହାର ନମ୍ବର କି HR 46D 7092। ତାକୁ ଆମେ ଇଣ୍ଟରସେପ୍ଟ କଲୁ ଆମର ଷ୍ଟାଫ୍ ଥାଇକିରି। ଆଉ ସେଥିରେ ଜଣାପଡ଼ିଲା କି ଭେରିଫାଏ କଲାବେଳେ ବହୁତ ଗୁଡ଼ାଏ ଖଇର କାଠ ଥିଲା। ଆଉ ସେଥିରେ ଜଣାପଡ଼ିଲା କାଉଣ୍ଟ କଲାବେଳେ ଯେ 21ଟା ବହୁତ ବଡ଼ ବଡ଼ ସାଇଜ୍ର ବିଗ୍ ସାଇଜ୍ ଖଇର ଉଡ଼ନ୍, ଆଉ 350ଟା ସ୍ମଲ୍ ସାଇଜ୍ର 2 ଏକ୍ସ ଗୋଟେ ରୋପ୍ ସେ ଗାଡ଼ିରେ ଲୋଡ଼୍ ହେଇଥିଲା। ଆଉ ସେ ଗାଡ଼ିରେ 2 ଜଣ ଥିଲେ ଆକ୍ୟୁଜ୍ଡ, ଗୋଟେ ଯିଏ ଡ୍ରାଇଭିଂ କରୁଥିଲା ତାର ନାଁ ହେଉଛି ଅନିଲ କୁମାର, ଆଉ ଜଣେ ଖଗେଶ୍ୱର ମେହେର ଥିଲା। ସେମାନଙ୍କୁ ପଚାରିଲାରୁ ଜଣାପଡ଼ିଲା କି ସେମାନେ ଗୋଟେ ପାଖାପାଖି ଆମର ମାନେ ସେମାନେ ନେଇଥାନ୍ତେ ହରିୟାନାକୁ, ତୁର୍ଲାମାଲରୁ ସେମାନେ ହରିୟାନା ନେଉଥିଲେ ଟ୍ରାନ୍ସପୋର୍ଟିଂ ଲାଗି। ଆଉ ସେ 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଏଇ ଗାଡ଼ି ଆଉ ଏଇଟା ସିଜ୍ ହେଇଛି, ଯାହାର ଅନୁମାନିକ ମୂଲ୍ୟ ଆକ୚ୁଆଲି ଗାଡ଼ିର କାଠର 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଗାଡ଼ିଟା 30 ଲକ୍ଷରୁ ଅଭାବ ହେବ। ସେମାନେ ଆଜି କୋର୍ଟ ଚାଲାଣ ହେବେ, ଆରେଷ୍ଟ ହେଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟଣାଗଡ଼ ଥାନାରେ 128/24 Under Section 379(120B)/27 ଓଡ଼ିଶା ଫରେଷ୍ଟ ଆକ୍ଟରେ, ଆଉ ସେମାନେ ଆଜି କୋର୍ଟ ଚାଲାଣ ହୋଇଛନ୍ତି।